ଦୀର୍ଘ 9 ମାସର ଅପେକ୍ଷା ପରେ ଶୈବ ଭକ୍ତଙ୍କ ପାଇଁ ଆସିଛି ଏକ ଖୁସି ଖବର। ଉତ୍ତର ଓଡ଼ିଶାର ପ୍ରମୁଖ ପଞ୍ଚଲିଙ୍ଗେଶ୍ୱର ପୀଠ ଆସନ୍ତାକାଲି, ଅର୍ଥାତ୍ 6 ତାରିଖରେ ଖୋଲିବାକୁ ଯାଉଛି। ଏପଟେ ଭକ୍ତମାନଙ୍କ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିବାରେ ଦେଖାଯାଇଛି। ଦୀର୍ଘ 9 ମାସ ଧରି ବିନା ଭକ୍ତରେ ଝରଣାର କୁଳୁକୁଳୁ ଶବ୍ଦ ଭିତରେ ରହି ଆସୁଛନ୍ତି ଦେବଦେବ ମହାଦେବ ପଞ୍ଚଲିଙ୍ଗେଶ୍ୱର ବାବା। ଏନେଇ ଅନେକ ବାର ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କ ଦ୍ୱାରା ମନ୍ଦିର ଖୋଲିବା ପ୍ରସଙ୍ଗକୁ ସରକାରଙ୍କ ଠାରେ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ କରୋନା କଟକଣା ପାଇଁ ତା ବନ୍ଦ ହୋଇ ରହିଥିଲା। ହେଲେ ଏବେ ଭକ୍ତମାନଙ୍କ ପାଇଁ ଏକ ଆଶ୍ୱସ୍ତିଜନକ ଖବର ଆସିଛି। ଖୋଲିବା ପାଇଁ ଯାଉଛି ପଞ୍ଚଲିଙ୍ଗେଶ୍ୱର ପୀଠ। ଏପଟେ ପୀଠ ଖୋଲିଛି ସତ, କିନ୍ତୁ କୋଉଠି ନା କୋଉଠି ଭକ୍ତମାନଙ୍କ ପାଇଁ ଏକ ଦୁଃଖର ଖବର ରଖିଛି। କାରଣ ଆସନ୍ତାକାଲି ପୀଠ ଖୋଲିବ, ଭକ୍ତମାନେ ବୁଲିବା ପାଇଁ ଯିବେ, ହେଲେ ଠାକୁରଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଭକ୍ତମାନଙ୍କୁ ଗର୍ଭଗୃହକୁ ପ୍ରବେଶ ମଧ୍ୟ ନିଷେଧ ରହିବ। ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଏଥିରୁ ବଞ୍ଚିତ ରହିବେ ହଜାର ହଜାର ଭକ୍ତ। ଏପଟେ କରୋନା କଟକଣା ମଧ୍ୟରେ ଟ୍ରଷ୍ଟ ବୋର୍ଡ ତରଫରୁ ପଞ୍ଚଲିଙ୍ଗେଶ୍ୱର ପାରିପାର୍ଶ୍ୱକୁ ଝିଲମିଲ କରି ସଜେଇ ଦିଆଯାଇଛି। ପାଚେରୀମାନଙ୍କରେ ଅନେକ ଦେବାଦେବୀମାନଙ୍କର ପ୍ରତିଛବି ଆଙ୍କିବା ସହିତ ହାତୀ, ଭାଲୁ, ବାଘ ଏବଂ ପିଲାମାନଙ୍କ ପାଇଁ କାର୍ଟୁନ ଭଳି ଅନେକ ପ୍ରତିଛବି ବନାଇ ପୀଠକୁ ସୁନ୍ଦର ଭାବେ ସଜାଇ ଦିଆଯାଇଛି। ଭକ୍ତମାନେ ଏହି ଛବିମାନଙ୍କୁ ଦେଖି ଖୁବ୍ ମଜା ନେବେ ବୋଲି ଟ୍ରଷ୍ଟ ବୋର୍ଡ ତରଫରୁ ମଧ୍ୟ କୁହାଯାଇଛି। ହେଲେ ଆମେ ବି ଆଶା କରିବୁ, ଭକ୍ତମାନେ କିପରି ପାଞ୍ଚଲିଙ୍ଗକୁ ଖୁବ୍ ଶୀଘ୍ର ସ୍ପର୍ଶ କରିପାରନ୍ତୁ ଏବଂ ପଞ୍ଚଲିଙ୍ଗେଶ୍ୱର ପୂର୍ବପରି ଚଳଚଞ୍ଚଳ ହୋଇଉଠୁ। ବ୍ୟୁରୋ ରିପୋର୍ଟ, ଏଭ୍ରିୱାନ୍ ଓଡ଼ିଶା।